ଯାଦବପୁର କେନାଲ ରାସ୍ତାରେ ଜଣେ ଅଜଣା ବ୍ୟକ୍ତିଙ୍କ ବ୍ୟାଗରୁ ବାଘ ଛାଲ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସର ଫରେଷ୍ଟ ଗାର୍ଡ ସୁଜାତା ଓଝା ପେଟ୍ରୋଲିଂ ସାରି ଫେରୁଥିଲେ ଏବଂ ଏହି ସମୟରେ ବାଲିଆପାଳ ସ୍ଥିତ ମଧୁପୁର କେନାଲ ରାସ୍ତାରେ ଜଣେ ଅଜଣା ବ୍ୟକ୍ତି ଏକ ବ୍ୟାଗ କାନ୍ଧରେ ନେଇ ଯାଉଥିବା ବେଳେ ତାଙ୍କୁ ଦେଖି ବ୍ୟାଗ ପକାଇ ଦେଇ ଦୌଡ଼ି ପଳାଇଥିଲେ। ତତ୍କ୍ଷଣାତ୍ ଫରେଷ୍ଟ ଗାର୍ଡ କିଛି ବୁଝି ନପାରି ଉକ୍ତ ବ୍ୟକ୍ତିଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ଘଟଣାସ୍ଥଳରେ ବ୍ୟକ୍ତି ଜଣକ ଫେରାର ହୋଇଯାଇଥିଲା। ତୁରନ୍ତ ଅଫିସ ଇନଚାର୍ଜ ପରେଶ ମହାନ୍ତିଙ୍କୁ ଯୋଗାଯୋଗ କରି ବନଖଣ୍ଡ ଅଫିସକୁ ଉକ୍ତ ବ୍ୟାଗ ଆଣିବା ପରେ ସେଥିରୁ ବାଘ ଛାଲ ଥିବା ଜଣାପଡ଼ିଥିଲା। ବାଘ ଛାଲ ଜବତ କରି ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସକୁ ବଡ଼ ସଫଳତା ମିଳିଥିବା ବେଳେ ଉକ୍ତ ବ୍ୟକ୍ତିକୁ ଧରିବା ପାଇଁ ଘଟଣାର ଅଧିକ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ଆଜି ଆମେ ଡିଏଫ୍ଓ ସାର୍ ଏବଂ ରେଞ୍ଜର ସାର୍ଙ୍କ ନିର୍ଦ୍ଦେଶକରେ ପେଟ୍ରୋଲିଂ କରିବାକୁ ଯାଇଥିଲୁ। ସେଠାରେ ଜାମକୁଣ୍ଡା ଲକ୍ ଦେଇ ଫେରି ଆସିଲୁ ମଧୁପୁରା ଲକ୍ ଦେଇ ପଟାପୋଲ ପାଖ ଦେଇ ମଧୁପୁରା ଦେଇ ଆସୁଥିବା ସମୟରେ ବାଟରେ ଦେଖିଲୁ ସେ କେନାଲ ପାଖରେ ଗୋଟେ ଲୋକଟେ କାନ୍ଧରେ ବାଡ଼ି ଦେଇକରି ଗୋଟେ ବ୍ୟାଗ୍ରେ କ'ଣ ନେଇକି ଯାଉଥିଲା। ମୁଁ ଯେଉଁ ପେଟ୍ରୋଲିଂ କରୁଥିଲି ମୋତେ ଦେଖି ଛାକି ପିନ୍ଧିଥିଲି, ମୋତେ ଦେଖି ସେ ବ୍ୟାଗ୍ଟିକୁ ଖଣ୍ଡଗିରି ପକାଇ ଦେଇ ପାଣିକୁ ନାଳକୁ ଡେଇଁ ଚମ୍ପଟ କଲୁ। ଆମେ ତାକୁ ଧରିବା ପାଇଁ ବହୁତ ଚେଷ୍ଟା କଲୁ କିନ୍ତୁ ଧରିପାରିଲୁ ନାହିଁ। ତା'ପରେ ରେଞ୍ଜର ସାର୍ଙ୍କୁ ଫୋନ୍ କରି କହିଲି ଏଇଭଳିଆ କଥା, ତାହାକୁ ହଉ ତୁମେ ସେକ୍ସନ୍ ଅଫିସକୁ ନେଇ ଆଣ, ଆସିସାରି କ'ଣ ଅଛି କ'ଣ ନାହିଁ ଦେଖି ତଦନ୍ତ କରି ରେଞ୍ଜର ଅଫିସକୁ କଥା। ତା'ପରେ ମୁଁ ଜଣେଇଲି ଏମିତି ବାଘ ଛାଲଟି ବାହାରିଲା ସେଥିରୁ, ତାଙ୍କର କିଛି ଖାଦ୍ୟ ଥିଲା ପଖାଳ ଦାନ୍ତକାଠି ଆଉ ଶାଳ। ଷ୍ଟାଫ୍ମାନେ ଯାଇଥିଲେ ଯେଉଁ ପେଟ୍ରୋଲିଂ ଡ୍ୟୁଟିରେ, ସେଠୁ ସୁଜାତା ଓଝା ପେଟ୍ରୋଲିଂ କରୁଥିବା ସମୟରେ ଦେଖିବାକୁ ପାଇଲା ଯେ ଆମର ମଧୁପୁରା କେନାଲ ରାସ୍ତାରେ ଜଣେ ଲୋକ ବାଡ଼ି ଠେଙ୍ଗା ବାଡ଼ିରେ ଗୋଟେ କାନ୍ଧରେ ବ୍ୟାଗ୍ ଉଳିଛି। ତାକୁ ଦେଖିକି ସେମାନେ ସେ ଲୋକଟା ବ୍ୟାଗ୍ଟା ପକାଇ ଦେଇକି ଦୌଡ଼ିକି ପଳେଇଲେ, ଚେଷ୍ଟା କରିଥିଲେ ଧରିବା ପାଇଁ କିନ୍ତୁ ସେ ନାଳ ଫଳ ଡେଇଁକି ପଳେଇଲା। ଆଉ ସେ ବ୍ୟାଗ୍ଟା ଆଣିକି ଆମେ ସେକ୍ସନ୍ ଅଫିସରେ ଖୋଲି ଦେଖିବାକୁ ବାଘ ଛାଲ, ତେଣୁ ରେଞ୍ଜର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ତାକୁ ରେଞ୍ଜ ଅଫିସରେ ପଠାଇବା। ଆଉ ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।